एकदा नारद मुनि वैकुंठରେ ପହଞ୍ଚି ଭଗବାନ ବିଷ୍ଣୁଙ୍କୁ ନିଜ ଜିଜ୍ଞାସା ପ୍ରକଟ କରି ପଚାରିଲେ, ପ୍ରଭୁ ମୁଁ ନାମର ମହିମା ଜାଣିବାକୁ ଚାହୁଁଛି। ପ୍ରଭୁ କହିଲେ, ମୋ ନାମ ମହିମା ଜାଣିବାକୁ ଚାହୁଁଛନ୍ତି ତେବେ ପୃଥିବୀ ପୃଷ୍ଠକୁ ଯାଆନ୍ତୁ। ସେଠାରୁ ଯାଇ କୌଣସି ପୋକ ଆଗରେ ମୋ ନାମକୁ ଉଚ୍ଚାରଣ କରନ୍ତୁ। ନାରଦ ମୁନି ପୃଥିବୀ ପୃଷ୍ଠକୁ ଗଲେ, ଦେଖିଲେ ଗୋଟିଏ ପୋକ ଗଛର ପତ୍ର ଖାଉଛି। ନାରଦ ମୁନି ପୋକ ଆଗରେ ଭଗବାନଙ୍କ ଦିବ୍ୟ ନାମ ଉଚ୍ଚାରଣ କଲେ। ପୋକଟି ସେହି କ୍ଷଣି ମରିଗଲା। ନାରଦ ମୁନି ଠାକୁରଙ୍କ ପାଖକୁ ଆସି ଅଭିଯୋଗ କଲେ, ପ୍ରଭୁ ଆପଣ ଦିବ୍ୟ ନାମ ଶୁଣି ପୋକ ମରିଗଲା। ଭଗବାନ ମୃଦୁ ହସି କହିଲେ, ପୁଣି ଥରେ ଧରଣୀ ପୃଷ୍ଠକୁ ଯାଆନ୍ତୁ। ସେଠାରେ ଫୁଲ ଉପରେ ପ୍ରଜାପତି ବସିଛି, ତାକୁ ମୋର ପାବନ ନାମ ଶୁଣାଇ ଦିଅ। ନାରଦ ମୁନି ଧରଣୀ ପୃଷ୍ଠକୁ ଆସି ଦେଖିଲେ ଫୁଲ ଉପରେ ସୁନ୍ଦର ପ୍ରଜାପତିଟେ ବସିଛି, ତାକୁ ପ୍ରଭୁଙ୍କ ନାମ ଶୁଣାଇଲେ। ପ୍ରଜାପତି ନାମ ଶୁଣିବା କ୍ଷଣି ମରିଗଲା। ନାରଦ ମୁନି ବୈକୁଣ୍ଠ ଫେରି ପ୍ରଭୁଙ୍କୁ କହିଲେ, ପ୍ରଭୁ ଆପଣଙ୍କ ନାମ ଶୁଣିବା କ୍ଷଣି ପ୍ରଜାପତି ମରିଗଲା। ଭଗବାନ କହିଲେ, କିଛି କଥା ନାହିଁ, ଏବେ କୌଣସି ହରିଣ ଶାବକ ପାଖକୁ ଯାଆନ୍ତୁ, ତାକୁ ମୋ ନାମ ଶୁଣାଇ ଦେବେ। ନାରଦ ମୁନି ଭୂଲୋକକୁ ଆସି ଦେଖିଲେ ଅରଣ୍ୟରେ ନର ଏବଂ ମାତା ହରିଣ ପାଖରେ ଛୋଟ ହରିଣ ଶାବକ ଖେଳୁଥିଲା। ନାରଦ ମୁନି ଧୀର ପାଦରେ ଶାବକ ପାଖକୁ ଯାଇ ଭଗବାନଙ୍କ ନାମ ଶୁଣାଇଲେ। ନାମ ଶୁଣିବା ମାତ୍ରେ ଶାବକଟି ମରିଗଲା। ନାରଦ ମୁନି ଏହିସବୁ ଦେଖି ବହୁତ ଦୁଃଖୀ ହୋଇ ବିରସ ମନରେ ଭଗବାନ ପାଖକୁ ଯାଇ କହିଲେ, ପ୍ରଭୁ ଏସବୁ କ'ଣ ଦେଖୁଛି? ଆପଣ ପବିତ୍ର ନାମ ଶୁଣି ତରି ଯାଆନ୍ତି ସକଳ ଜୀବ, ଏଇଠି ତ ଜୀବଜନ୍ତୁ ମରିଯାଉଛନ୍ତି। ଭଗବାନ ଆଶ୍ୱାସନା ଦେଇ କହିଲେ, ଡରିବାର କିଛି ନାହିଁ, ଆଉ ଥରେ ଭୂପୃଷ୍ଠକୁ ଯାଅ, ନବଜାତ ବାଛୁରୀକୁ ମୋର ନାମ ଶୁଣାଇ ଦିଅ। ନାରଦ ମୁନି ନିଜ ଇଚ୍ଛା ବିରୁଦ୍ଧରେ ଭଗବାନ ଆଜ୍ଞା ପାଳନ କରି ଭୂଲୋକ ଆସିଲେ। ଦେଖିଲେ ବାଛୁରୀ ଗୋଟେ ଲାଞ୍ଜ ଟେକି ଖୁସିରେ ନିଜ ମୁଣ୍ଡରେ ଗାଈର ପହ୍ନାକୁ ମାରି କ୍ଷୀର ପିଉଛି। ନାରଦ ମୁନି ଡରି ଡରି ତା ପାଖକୁ ଯାଇ ଭଗବାନଙ୍କ ନାମ ଉଚ୍ଚାରଣ କଲେ। ବାଛୁରୀର ସେହି ଗତି ହେଲା। ତତ୍କ୍ଷଣାତ୍ ବାଛୁରୀ ସେଇଠି ମରିଗଲା। ନାରଦ ମୁନି ଦୌଡ଼ି ଦୌଡ଼ି ଯାଇ ପ୍ରଭୁଙ୍କୁ କହିଲେ, ଭଗବାନ ବନ୍ଦ କରନ୍ତୁ ଆପଣଙ୍କର ଅଭିନୟ, ମୋତେ ଆପଣଙ୍କର ନାମ ମହିମା ଜାଣିବାର ନାହିଁ। ନାମ ନେବା ମାତ୍ରେ ଜୀବ ମରିଯାଉଛନ୍ତି, ମୋର ଆଉ ପରୀକ୍ଷା ନିଅନ୍ତୁ ନାହିଁ। ଭଗବାନ କହିଲେ, ହେ ମୁନି ଶାନ୍ତ ହୋଇଯାଆନ୍ତୁ, ଆଉ ଥରେ କେବଳ ମୋ ପାଇଁ ଭୂଲୋକକୁ ଯାଆନ୍ତୁ। ଏବେ ଜୀବଜନ୍ତୁ ଉପରେ ନାହିଁ, ମଣିଷ ଉପରେ ମୋ ନାମର ପ୍ରଭାବ ଦେଖନ୍ତୁ। କାଶୀ ନରେଶଙ୍କ ପୁତ୍ର ହୋଇଛି, ତାକୁ ମୋ ନାମ ଶୁଣାଇ ଦିଅ। ନାରଦ ମୁନି କହିଲେ, ପ୍ରଭୁ ମୋତେ କେଉଁ ଆଡ଼େ ପଠାଉଛନ୍ତି? ମୁଁ ବଦନାମ ହୋଇଯିବି, ମୋତେ ଲୋକମାନେ ହତ୍ୟାରା କହିବେ। ଭଗବାନ ବାରମ୍ବାର ବିଶ୍ୱାସ ଦେବା ପରେ ନାରଦ ମୁନି କାଶୀ ଗଲେ। ସେଠାରେ ଶିଶୁ ଜନ୍ମ ଉତ୍ସବ ପାଳନ ହେଉଥାଏ। ରାଜା ଯେତେବେଳେ ଜାଣିଲେ ନାରଦ ମୁନି ବୈକୁଣ୍ଠରୁ ଆସିଛନ୍ତି, ରାଜା ନିଜେ ସ୍ୱାଗତ ଜଣାଇ ମୁନିଙ୍କୁ ନେଇ ସିଂହାସନରେ ବିରାଜିତ କରାଇଲେ। ପାଦ ଧୋଇ ପାଦୁକା ପାନ କଲେ। କହିଲେ, ନବଜାତ ଶିଶୁଙ୍କୁ ଆପଣ ଆଶୀର୍ବାଦ ଦିଅନ୍ତୁ। ନାରଦ ମୁନିଙ୍କ ଗୋଡ଼ ହାତ ଥରିବାକୁ ଲାଗିଲା। ସେ ଭୀତତ୍ରସ୍ତ ହୋଇ ନବଜାତ ଶିଶୁର କାନରେ ଦିବ୍ୟ ଭଗବାନଙ୍କର ନାମ ଉଚ୍ଚାରଣ କଲେ। ଯେମିତି ନାରଦ ମୁନି ଭଗବାନଙ୍କ ନାମ ନେଇଛନ୍ତି, ଶିଶୁଟି ପ୍ରଣାମ ମୁନିବର କହି ହାତ ଯୋଡ଼ିଲା। ନାରଦ ମୁନି ଆଶ୍ଚର୍ଯ୍ୟ ହୋଇ ଭାରି କଣ୍ଠରେ ପଚାରିଲେ, ବାଳକ ତୁମେ କେଉଁ ଶକ୍ତିରୁ କହିପାରୁଛ? ସେ କହିଲେ, ମହର୍ଷି ଆପଣ ଏବେ ପର୍ଯ୍ୟନ୍ତ ପ୍ରଭୁଙ୍କ ଦିବ୍ୟ ନାମର ମହିମା ଜାଣିପାରିଲେ ନାହିଁ। ମୁଁ ହିଁ ସେ ପୋକ, ପ୍ରଜାପତି, ହରିଣ ଛୁଆ ବାଛୁରୀ ଥିଲି। ଭଗବାନଙ୍କ ନାମ ମହିମାରେ ମୁଁ କ୍ରମାଗତ ଭାବରେ ପ୍ରାଣ ତ୍ୟାଗ କରି ମଣିଷର ଜନ୍ମ ପାଇଛି। ନାରଦ ମୁନିଙ୍କ ସବୁ ଜିଜ୍ଞାସା ଦୂର ହୋଇଗଲା। ପ୍ରଭୁଙ୍କ ନାମ ଆଲୌକିକ ଜ୍ଞାନ ପାଇଗଲେ। ଓಂ ନମୋ ଭଗବତେ ବାସୁଦେବାୟ।